ସେ ପେଟ୍ରୋଲ ପମ୍ପର ଚିତ୍ର ଦେଖାଇବାକୁ ମୁଁ ଚାହୁଁଛି ଯେ ଯେଉଁମାନେ ଖାଉଟିମାନେ ଆସୁଛନ୍ତି ତେଲ ପକାଉଛନ୍ତି ସେ ସମ୍ପର୍କରେ ମଧ୍ୟ ଅଧିକ ଜାଣିବା। ସାର୍ ଆପଣ ତେଲ ପକାଇଲେ କି ଗାଡ଼ିରେ କେତେ ଟଙ୍କା ତେଲ ରେଟ୍ ଆଜି ଆପଣ ପକାଉଛନ୍ତି? ଶହେ ଛଅ ଟଙ୍କା ଉପରେ ଅଛି, ଏ ବହୁତ ବାଧୁଛି। ଆଉ କ'ଣ କରିବା, ସବୁ ତ ଜିନିଷ ଦର ଯେମିତି ବଢ଼ିଲାଣି, ଆମେ କିଛି ଇନକମ୍ ନଥିଲା ବେଳକୁ ସବୁ ବଢ଼ି ବଢ଼ି ଯାଉଛି, ଆଉ କ'ଣ କରିବା, ସବୁ ତ ରେଟ୍ ଏମିତି ବଢ଼ିଲାଣି। ତା ସାଙ୍ଗରେ କିଛି ନାହିଁ, ଆମର ପେନ୍ସନ୍ ପେନ୍ସନ୍ କିଛି ନାହିଁ, ବହୁତ ହଇରାଣ ଏହା ଆଉ। ନିହାତି ବାଧୁଛି, ମାନେ ପୁରା ବହୁତ ଜୋର ପ୍ରେସର ପଡ଼ୁଛି, କାରଣ ଆପଣ ଦେଖୁଥିବେ ଶହେ ଛଅ ଟଙ୍କା, ଏବେ ଶହେ ଛଅ ଟଙ୍କା ସତୁରି ପଇସା ଧରିଲାଣି। ଏଇରକ ଆସ୍ତେ ଆସ୍ତେ ବଢ଼ିଲେ ଆମେ ସାଧାରଣ ଜନକା ହଇରାଣ ହେବା, କାରଣ ଆମେ ଖଟିଲେ ଖାଇବୁ। ଆମେ ତେଲ ତ ଶହେ ଟଙ୍କା ଲିଟର ପକାଇବୁ, ଆଉ କେତେ ଟଙ୍କା ଇନକମ୍ କରିବୁ? ସାଧାରଣ ତିନିଶହ ଘରେ ସେଇରକ ଆଡ଼ଜଷ୍ଟ କରି କଷ୍ଟମଷ୍ଟ କରିକି ଚଳିବା କଥା ସାଧାରଣ ଲୋକ, ଆଉ କ'ଣ ଆମ ଭଳିଆ ଲୋକମାନେ କ'ଣ କରିପାରିବେ? ଆଉ ଯେହେତୁ ଉପରେ ସବୁ ଯେହେତୁ ବଢ଼ିବାରେ ଚାଲିଛି, ଆମ ହାତରେ ତ କିଛି କଥା ନାହିଁ ନା।